ଗୁରୁ ଯେ ଅଟନ୍ତି ଦେବତା ପରାୟ, ଗୁରୁ ଯେ ଅଟନ୍ତି ଦେବତା ପରାୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସରକାରଙ୍କର ବିଚିତ୍ର ପ୍ରୟାସ। ଶିକ୍ଷକ ଗଣିବେ କୁକୁର, ଏଠି ଶିକ୍ଷକ ଗଣିବେ କୁକୁର। ଜନଗଣନା ଓ ଜାତି ଗଣନାରେ, ଜନଗଣନା ଓ ଜାତି ଗଣନାରେ ଭରିଲାନି ତାଙ୍କ ମନ। କୁକୁର ଗଣନା କଲେ ଶିକ୍ଷକ, କାଳେ ଦେଶର ବଢ଼ିବ ମାନ, କାଳେ ଏ ଦେଶର ବଢ଼ିବ ମାନ। ଯାବତୀୟ ସବୁ ଅଣଶିକ୍ଷା କାର୍ଯ୍ୟ, ଯାବତୀୟ ସବୁ ଅଣଶିକ୍ଷା କାର୍ଯ୍ୟ, ସବୁ କରୁଛନ୍ତି ଗୁରୁ, ପିଲାଙ୍କୁ ଗଢ଼ିବା ଯାହାଙ୍କର କାର୍ଯ୍ୟ। ସେ ପଛେ ନିନ୍ଦାରେ ମରୁ, ଏଠି ସେ ପଛେ ନିନ୍ଦାରେ ମରୁ। ସରକାରଙ୍କର ସାବତ ପୁଅ ସେ, ସରକାରଙ୍କର ସାବତ ପୁଅ ସେ, ସବୁ ଯିଏ ସହିଯିବ, ଗୁରୁଙ୍କୁ ଲାଞ୍ଛିତ କଲେ ସମାଜ। ବିଶ୍ୱଗୁରୁ ବୋଲାଇବ, କାଳେ ବିଶ୍ୱଗୁରୁ ବୋଲାଇବ।